ଓଡ଼ିଶାର ବାନ୍ଧକଳାରୁ ପ୍ରସ୍ତୁତ ଭିନ୍ନ ଭିନ୍ନ ଶାଢ଼ୀ ମଧ୍ୟରୁ ସମ୍ବଲପୁରୀ ବାନ୍ଧଶାଢ଼ୀ ଏକ ଚମତ୍କାର ତଥା ଆକର୍ଷଣୀୟ ଶାଢ଼ୀ ଅଟେ ସମ୍ବଲପୁରୀ ଶାଢ଼ୀଗୁଡ଼ିକର ପ୍ରସ୍ତୁତି ପ୍ରଣାଳୀ ସମ୍ପୂର୍ଣ୍ଣ ସ୍ୱଦେଶୀ ଅଟେ ଏବଂ ସ୍ଥାନୀୟ ବୁଣାକାରମାନେ ଏହି ପଦ୍ଧତିଗୁଡ଼ିକୁ ବାହାର କରିଥିଲେ ତାହାକୁ ବାନ୍ଧ ପଦ୍ଧତି କୁହାଯାଏ ଏହି ବାନ୍ଧ ପଦ୍ଧତି ହେଉଛି କଠିନ ପରିଶ୍ରମରେ ପୂର୍ଣ୍ଣ ଆକର୍ଷକ କାରୁକାର୍ଯ୍ୟ ଭରା ଏକ ପାରମ୍ପରିକ ପଦ୍ଧତି ସୂତା ପ୍ରସ୍ତୁତି ପ୍ରଣାଳୀ ଏହି ଶାଢ଼ୀଗୁଡ଼ିକ ପାଇଁ ଆବଶ୍ୟକ ମୁଖ୍ୟ କଞ୍ଚାମାଲ ହେଉଛି କପାସୂତା ବୁଣାକାରମାନେ ଏହି କପା ସୂତାକୁ ଗୋଚ୍ଛା ଆକାରରେ ସ୍ଥାନୀୟ ସୂତା ବେପାରୀ ସମ୍ବଲପୁରୀ ବସ୍ତ୍ରାଳୟ ଏବଂ ସ୍ଥାନୀୟ ବଜାରରୁ ପାଇଥାନ୍ତି ଦୁଇ ବାଇ ଅଶୀ ଏବଂ ଦୁଇ ବାଇ ଶହେ କୋଡ଼ିଏ ଗୋଛା ଆକାରରେ ମିଳିଥାଏ ପ୍ରଥମତଃ ରାସାୟନିକ ପଦ୍ଧତିରେ ଏହି ସୂତାଗୁଡ଼ିକରୁ ରଙ୍ଗ ଉଡ଼ାଇ ଧଳା କରିଦିଆଯାଏ ଯାହାକୁ ବ୍ଲିଚିଂ କୁହାଯାଏ ଏବଂ ଏହାପରେ ଭାଟ୍ ଏବଂ ନାଫ୍ଥଲ ରଙ୍ଗ ସାହାଯ୍ୟରେ ଏହି ସୂତାଗୁଡ଼ିକରେ ରଙ୍ଗ ଦିଆଯାଏ ଏକକାଳୀନ ସର୍ବାଧିକ ଦୁଇରୁ ଚାରୋଟି ଶାଢ଼ୀ ପାଇଁ ଆବଶ୍ୟକ ସୂତାରେ ରଙ୍ଗ ଦିଆଯାଇଥାଏ ୱାର୍ପିଂ ୱାର୍ପିଂ ପଦ୍ଧତିରେ ଏହି ସୂତାଗୁଡ଼ିକୁ ଅଲଗା କରାଯାଏ ସମୂହୀକରଣ କରାଯାଏ ଏବଂ ଛୋଟ ଛୋଟ ସମୂହରେ ଅଲଗା କରାଯାଏ ବାନ୍ଧ ଏବଂ ରଙ୍ଗ କରିବା ୱାର୍ପରେ ଥିବା ସୂତାଗୁଡ଼ିକର ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରଙ୍ଗ ଦିଆଯାଇଥାଏ ଏପରି କରିବା ନିମନ୍ତେ ସୂତାର ଭିନ୍ନ ଭିନ୍ନ ସ୍ଥାନରେ ଅନ୍ୟ ଏକ ସୂତା ବା ମୋଟା ପତ୍ର କିମ୍ବା ରବର ସାହାଯ୍ୟରେ ଶକ୍ତ ଭାବରେ ବାନ୍ଧି ଦିଆଯାଏ ଏବଂ ଏହାପରେ ଏହାକୁ ରଙ୍ଗରେ ବୁଡ଼ାଇ ଦିଆଯାଏ দ্বারা বন্ধা নযাই স্থানক রঙ্গ করা যায় কিন্তু স্থান বন্ধা যাই সেখানে কৌশি প্রকার রঙ ন নাই ববিন ওয়াইন্ডিং সুতারে রঙ্গ দিয়া পরে এক ববিনে গুড়াই দিয়া যায় ববিনের সুতা গুড়াইবা নিমন্তে সরল পুল্লি যা ক্রিয়ার সাহায্য যায় সাইজিং প্রক্রিয়ায় মণ্ডযুক্ত রাসায়নিক পদার্থক সুতা উপরে বোলা যাই দ্বারা সূতাটি মজবুত অনমনীয় হুয়ে এবং এ চমক আসি থাকে তন্ত প্রস্তুতি বুণা যাওয়া পূর্বর তন্তটি দক্ষ বুণা মানক দ্বারা ভালোভাবে প্রস্তুত করা যায় প্রথমে গুড়া যাই পূর্ব প্রস্তুত সূতাটিকে তন্ত মধ্যে হেল্ড মধ্যে ছড়া যাই থাকে এই প্রক্রিয়াটি ড্রাফটিং বলে কুযায় বুণা শাড়িটির বড়র এবং পল্লু ডিজাইন নিমতে যোজনা করতে এই প্রক্রিয়া ডবি কুহা এবং এথি নিমতে দুই রুনি ঘণ্টা পর্যন্ত সময় লাগি এ সমস্ত প্রক্রিয়া সরিপরে শাড়িটির বুণাক্য আর হুয়ে এথি নিমতে কর মানে পারম্পরিক তন্ত্র ব্যবহার করে থাকে যাকুকি মাটিরে খাল করে পরিচালনা করা যাই এই বাধ প্রক্রিয়া দ্বারা প্রস্তুত ডিজাইনগুড় শাঢ়ীর উভয় পার্শ্বের সান ভাব ফুটি দেখ ସମ୍ବଲପୁରୀ ଶାଢ଼ୀର ଡିଜାଇନ୍ ଗୁଡ଼ିକରେ ଜ୍ୟାମିତିକ ଆକୃତି ବ୍ୟତୀତ ଶଙ୍ଖ ଫୁଲ ମାଛ ଲତା ଲହରୀ ଘାଗରା ଦେଉଳ ହଂସ ଇତ୍ୟାଦିର ଜଟିଳ ଏବଂ ସୂକ୍ଷ୍ମ କାରୁକାର୍ଯ୍ୟ ଦେଖିବାକୁ ମିଳିଥାଏ ତେବେ ଦର୍ଶକ ବନ୍ଧୁ ଏବେ ଆପଣମାନେ ନିଶ୍ଚୟ ଜାଣିପାରିଥିବେ ଆମ ମାଟିର ବାନ୍ଧକଳାର ଉତ୍କର୍ଷତା ବିଷୟରେ ତେବେ ଆସନ୍ତୁ ଏହି ବାନ୍ଧଶାଢ଼ୀ ତଥା ବସ୍ତ୍ରକୁ ଆମେ ଆମର ପ୍ରତ୍ୟେକଟି କାର୍ଯ୍ୟରେ ବ୍ୟବହାର କରିବା ଏବଂ ଆମ ଓଡ଼ିଶା ମାଟିର ତଥା ସମ୍ବଲପୁର ମାଟିର ଟେକ ରଖିବା